ଋତୁସ୍ରାବରେ ଅନିୟମିତତା ଦେଖାଯିବାର କାରଣ କ'ଣ? ତାର ତ ବହୁତ କାରଣ ଅଛି, ଡିପେଣ୍ଡ କରେ କେଉଁ ଏଜ୍ରେ ପେସେଣ୍ଟ ଆସୁଛନ୍ତି ପ୍ରୋବ୍ଲେମ୍ ନେଇକରି। ଯେତେବେଳେ ଟିନେଜର୍ ଆସୁଛି, ଯେଉଁ 8 ବର୍ଷରୁ 16 ବର୍ଷ ଭିତରେ, ତ ଆମେ ଦେଖାଯାଇଛି କି ଏଇଟା ୟୁଜୁଆଲି ହର୍ମୋନାଲ ଇମ୍ବାଲାନ୍ସ ଲାଗି ହୁଏ। ଆଣ୍ଡ ଏଇଟା ବି ଦେଖାହେଇଛି କି ଯେତେବେଳେ ପିରିୟଡ଼ ଆରମ୍ଭ ହୁଏ, ତାପରେ ମେଚ୍ୟୁରିଟି ଫ୍ରମ୍ ବ୍ରେନ୍ ଟୁ ଓଭରି ଯାକେ ମେଚ୍ୟୁରିଟି ହେବା ଲାଗି 1 ବର୍ଷ ଲାଗେ। କେତେ ପେସେଣ୍ଟମାନଙ୍କ ସେତେବେଳେ ଟିକେ ଇରେଗୁଲାର ବ୍ଲିଡ଼ିଂ ହୁଏ, ଆଣ୍ଡ କେବେ ଡେରିରେ ହୁଏ, କେବେ ଶୀଘ୍ର ହୁଏ। ଆଣ୍ଡ ଏଇଟା ତାଙ୍କ ଗ୍ରୋଇଂ ଏଜ୍ ବି ଥାଏ, ତାଙ୍କ ହାଇଟ୍ ବି ବଢ଼ୁଛି, ତାଙ୍କ ବଡ଼ି ଷ୍ଟ୍ରକ୍ଚର୍ ବଢ଼ୁଛି, ତାଙ୍କ ବଡ଼ି ପାର୍ଟସ୍ ଅର୍ଗନ୍ ମାନେ ବଢ଼ୁଛି। ଏଇ ସମୟ ଆମେ ଚେଷ୍ଟା କରୁ କି ହର୍ମୋନାଲ ଟ୍ରିଟମେଣ୍ଟ ନ ଦେଇକରି ବ୍ଲିଡ଼ିଂକୁ କଣ୍ଟ୍ରୋଲ କରାହୁଏ। ଆଣ୍ଡ ତାଙ୍କୁ କାଉନ୍ସିଲିଂ କରାହୁଏ କି ଦେଖନ୍ତୁ ଏଇଟା ଟିକେ ଟାଇମ୍ ଲାଗିବ, ବର୍ଷେ କେବେ କେବେ ବର୍ଷେ ଲାଗିଯାଏ ହର୍ମୋନାଲ ମ୍ୟାଚୁରିଟି ଲାଗି, ଆପଣ ବ୍ଲିଡ଼ିଂକୁ କଣ୍ଟ୍ରୋଲ କରିବା ଲାଗି ମେଡ଼ିସିନ ଖାଇଥାନ୍ତୁ। କିନ୍ତୁ ଆଟ୍ ଦ ସେମ୍ ଟାଇମ୍ ଆମକୁ ରୁଲ୍ ଆଉଟ୍ କରିବା କଥା, ଟିକେ ଆଉ ବୟସ ହେଲେ ପଲିସିଷ୍ଟିକ୍ ଓଭରି ତ ନାହିଁ, ଯେଉଁଟା ଆମେ ଆଜିକାଲି ବହୁତ କମନ୍ଲି ଦେଖୁଛୁ, 20-30% ପପୁଲେସନ୍ ଇନ୍ ୟଙ୍ଗ ଜେନେରେସନ୍। ଆଣ୍ଡ ଥାର୍ଡ଼ ପ୍ରୋବ୍ଲେମ୍ କି କେବେ କେବେ କ୍ଲଟିଂ ଡିସଅର୍ଡ଼ର, ଜେନେଟିକ୍ କ୍ଲଟିଂ ଡିସଅର୍ଡ଼ର ବି ହେଉଛି, ଯେଉଁମାନଙ୍କ ବ୍ଲିଡ଼ିଂ ଅଛି ତାଙ୍କୁ ରୁଲ୍ ଆଉଟ୍ କରାହୁଏ କି ଏଇଟା ତ ନାହିଁ। କେବେ କେବେ ମେଡ଼ିସିନ୍ ଇଣ୍ଡ୍ୟୁସ୍ଡ଼ ହୁଏ, ଆଣ୍ଡ କେବେ କେବେ ଥାଇରଏଡ଼୍ ପ୍ରୋବ୍ଲେମ୍ ହୁଏ। ତ ଏଇସବୁ ଜିନିଷକୁ ରୁଲ୍ ଆଉଟ୍ କଲାପରେ ହିଁ ଟ୍ରିଟମେଣ୍ଟ କରାହୁଏ। ଆଣ୍ଡ ରିପ୍ରୋଡ଼କ୍ଟିଭ୍ ଏଜ୍ ଗ୍ରୁପ୍ ମାନେ ଯେଉଁ ମହିଳା 19 ବର୍ଷରୁ 40 ବର୍ଷ ଥିବ, ତ ତାଙ୍କ ୟୁଜୁଆଲି ପଲିସିଷ୍ଟିକ୍ ଓଭରି ତ ମେନ୍ କଜ୍ ରୁହେ, କିନ୍ତୁ ହର୍ମୋନାଲ ଇମ୍ବାଲାନ୍ସ ବି ହେଇପାରେ। ଫାଇବ୍ରଏଡ଼୍ ୟୁଟ୍ରସ୍, ଏଣ୍ଡୋମେଟ୍ରିଓସିସ୍ ଆଣ୍ଡ ଇନ୍ଫେକ୍ସନ୍, କ୍ରୋନିକ୍ ମେଡ଼ିକାଲ ଡିଜିଜ୍ ଲାଇକ୍ ଲିଭର୍ ଡିଜିଜ୍, କିଡ଼ନି ଡିଜିଜ୍, ଡାଇବେଟିସ୍, ଏଇସବୁ କାରଣରେ ବି ଆବ୍ନର୍ମାଲ୍ ବ୍ଲିଡ଼ିଂ ହେଇପାରେ। ସ୍ୱାସ୍ଥ୍ୟ ସବୁଠୁ ବଡ଼ ସମ୍ପଦ, ମାତ୍ର ଆପଣ ସଚେତନ କି? ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ଖାସ୍ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଆମର ବିଶେଷ କାର୍ଯ୍ୟକ୍ରମ ପ୍ରେସ୍କ୍ରିପ୍ସନ୍, ଯେଉଁଠି ଆପଣ ସିଧାସଳଖ କଥା ହୋଇପାରିବେ ବଛା ବଛା ଅଭିଜ୍ଞ ଡାକ୍ତରଙ୍କ ସହ। ପ୍ରତି ରବିବାର ଅପରାହ୍ନ 3:30ରେ କେବଳ ଅର୍ଗସ୍ ନ୍ୟୁଜ୍।